ଗୋଟିଏ ଥର ହନୁମାନ ଗୋଟିଏ ମହିଳାକୁ ଦାନ ଦେଉଥିଲେ। ମହିଳା ଏହା ଦେଖି କହିଲେ, "ହନୁମାନ, ତୁମେ ମୋତେ ଦାନ ଦେଇପାରିବ ନାହିଁ। ଯାହା କିଛି ତୁମେ ଦାନରେ ଦେଉଛ, ଏହା ସବୁ ତୁମର ନାହିଁ। ସବୁ କିଛି ତୁମର ପିତାଙ୍କର।" ଏହା କହି ସେହି ମହିଳା ସେଠୁ ପଳେଇ ଯାଉଥିଲେ। ସେହି ସମୟରେ ହନୁମାନ କହିଲେ, "ଆପଣ କୁହନ୍ତୁ, ଆପଣଙ୍କୁ କଣ ଦରକାର? ଯଦି ଆପଣ କହିବେ ବୋଲେ ମୁଁ ନିଜକୁ ମଧ୍ୟ ଦାନରେ ଦେଇଦେବି।" ସେହି ସମୟରେ ମହିଳା କହିଲା, "ହଁ, ତୁମେ ସ୍ୱୟଂକୁ ଦାନ କର।" ଏହା ଦେଖି କେଶରୀ କହିଲେ, "ଆପଣ ଏହା କଣ କହୁଛନ୍ତି, ମାତା?" ହନୁମାନ କହିଲେ, "ପିତା, ତାଙ୍କୁ ଯାହା ଦରକାର ହବ, ଆମକୁ ତାହା ଦେବାକୁ ପଡିବ।" ହନୁମାନ ସ୍ୱୟଂ ନିଜକୁ ଦାନରେ ଦେବାକୁ ରାଜି ହୋଇଗଲେ। ମହିଳା କହିଲା, "ହନୁମାନ, ତୁମକୁ ବଚନ ଦେବାକୁ ପଡିବ କି ତୁମେ ନିଜର ମାତା ଓ ପିତାଙ୍କର ତ୍ୟାଗ କରିଛ।" ସେହି ସମୟରେ ହନୁମାନ ବଚନ ଦେଲେ। ମହିଳା କହିଲା, "ଆପଣ ସମସ୍ତେ ଶୁଣି ନିଅନ୍ତୁ, ଆଜିଠୁ ହନୁମାନ ଆପଣଙ୍କର ଯୁବରାଜ ନାହିଁ, ଆମର ସେବକ।" ହନୁମାନ ଯେମିତି ବାହାରକୁ ଯିବାକୁ ବାହାରିଲେ ତ ସେହି ସମୟରେ କିଷ୍କିନ୍ଧାର ପ୍ରଜା ହନୁମାନଙ୍କ ଗୋଡ଼ ତଳେ ପଡ଼ିଗଲେ। ସେହି ସମୟରେ ସେହି ମହିଳା ଓ ପୁରୁଷ ଦ୍ୱାରରେ ଯାଇ ରହିଗଲେ ଓ ସେହି ମହିଳା ଓ ପୁରୁଷ ନିଜର ପ୍ରକୃତ ସ୍ୱରୂପକୁ ଆସିଲେ। ସେ ମହାଦେବ ଓ ମା ପାର୍ବତୀ ଥିଲେ, ଯିଏ ହନୁମାନଙ୍କ ପରୀକ୍ଷା ନେବା ପାଇଁ ଚାହୁଁଥିଲେ ଓ ହନୁମାନ ଏହି ପରୀକ୍ଷାରେ ସଫଳ ମଧ୍ୟ ହୋଇଲେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜୟ ହନୁମାନ ଲେଖିବା ଭୁଲିବେନି। ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।